ମୋବାଇଲ ଇଣ୍ଟରନେଟ୍ର ବ୍ୟାପକ ପ୍ରଚାର ପ୍ରସାର ବଢ଼ିବା ପରେ ଆମେ ଧୀରେ ଧୀରେ ଲକ୍ଷ୍ୟ କରୁଛୁ, ସୋସିଆଲ ମିଡ଼ିଆରେ ବହୁତ ଲୋକ ଆକ୍ଟିଭ୍ ହେଉଛନ୍ତି, ନିଜର ପର୍ସନାଲ ଇନଫର୍ମେସନ୍ ବହୁତ ଜାଗାରେ ସେୟାର ହେଉଛି। ସେୟାର ନକଲେ ମଧ୍ୟ ଲୋକଙ୍କ ପାଖରେ ବିଭିନ୍ନ ଲୋକଙ୍କର ନମ୍ବର ଜାଣତ ଅଜାଣତରେ ପହଞ୍ଚି ଯାଉଛି। ତାର ସୁଯୋଗ ନେଇକି ବହୁତ ସମୟରେ ଖଳ ପ୍ରକୃତିର ଲୋକ, କ୍ରିମିନାଲ ମେଣ୍ଟାଲିଟିର ଲୋକମାନେ ନିରୀହ ଲୋକଙ୍କୁ ଫୋନ୍ କରୁଛନ୍ତି, ବ୍ଲାକମେଲିଂ କରିବାର ଧମକ ଦେଉଛନ୍ତି। ଆଗରୁ ଯେମିତି ଆମେ ଦେଖିଛୁ, ଯେଉଁମାନେ କେବେ କିଛି ଇଣ୍ଟରନେଟ୍ରେ ସେୟାର କରିନାହାନ୍ତି, କାହାକୁ କିଛି ପଠେଇ ନାହାନ୍ତି, ତାଙ୍କୁ ମଧ୍ୟ ଫୋନ୍ ଆସିଛି କି ଆପଣଙ୍କର ଭିଡ଼ିଓ ଆମ ପାଖରେ ଅଛି, ଅଶ୍ଳୀଳ ଭିଡ଼ିଓ ଆମ ପାଖରେ ଅଛି, ଆପଣଙ୍କର ଫଟୋ ଆମ ପାଖରେ ଅଛି। ବହୁତ ସମୟରେ ଲୋକ ଭୟଭୀତ ହୋଇଯାଇଛନ୍ତି, କାଳେ କେଉଁଠି ଆମର ସେମିତି ଚାଲିଯାଇଥିବ କି, କିମ୍ବା ମର୍ଫ କରିକି ଟେକ୍ନୋଲୋଜି ୟୁଜ୍ କରିକି କିଏ କାଳେ ବନେଇ ଦେଇଥିବ କି। ଏବଂ ଏହାର ସୁଯୋଗ ନେଇକି ଯେଉଁ ଡରି ଯାଆନ୍ତି ସେମାନେ ବହୁତ ସମୟରେ ପଇସାପତ୍ର ଇତ୍ୟାଦି ଦେଇଦିଅନ୍ତି, ମାନସିକ ଅବସାଦରେ ରୁହନ୍ତି, ଭୟଭୀତ ଅବସ୍ଥାରେ ରୁହନ୍ତି, ବିଷାଦଗ୍ରସ୍ତ ରୁହନ୍ତି, ବହୁତ ସମୟରେ ନିଜକୁ କ୍ଷତି କଲା ଭଳିଆ ପଦକ୍ଷେପ ମଧ୍ୟ ନେଇଥାନ୍ତି। ଏଥିରେ ମୁଁ ଅନୁରୋଧ କରିବି, ଭୁବନେଶ୍ୱର ୟୁପିଡ଼ିରେ ଆମର ଯେଉଁ ସାଇବର କ୍ରାଇମ୍ ହେଲ୍ପ ଡେସ୍କ ଅଛି, କିମ୍ବା ପୋଲିସ ଷ୍ଟେସନ ଅଛି, ଆପଣଙ୍କ ପାଖକୁ ଯଦି ଏଇଭଳିଆ ବ୍ଲାକମେଲିଂର ଆସିଲା ତାହେଲେ ତୁରନ୍ତ ପୋଲିସକୁ ଜଣାନ୍ତୁ। ପୋଲିସ ଆପଣଙ୍କ ସମସ୍ତ ତଥ୍ୟ, ଆପଣଙ୍କ ପରିଚୟ ଗୋପନ ରଖିବ ଏବଂ ଯଥାସମ୍ଭବ ସାହାଯ୍ୟ କରିବ। 99% କେସେସ୍ରେ ଆମେ ଦେଖିଛୁ ବ୍ଲାକମେଲିଂ ଯେଉଁମାନେ କରୁଥାନ୍ତି ସେମାନେ ପୋଲିସରେ ରିପୋର୍ଟ ହେଲା ପରେ ସେ ସବୁ ବନ୍ଦ ହୋଇଯାଏ। ତେଣୁ ଆମେ ଆଶା କରୁଛୁ ଜନସାଧାରଣଙ୍କ ସହଯୋଗରେ ଏଇଭଳିଆ କ୍ରାଇମ୍କୁ ଆମେ କଣ୍ଟ୍ରୋଲ କରିପାରିବା, ଅଟକାଇ ପାରିବା।